ଦେଖନ୍ତୁ, 9 ତାରିଖରେ ଯାହାକି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିଲା ଯେ ବର୍ଷାକୁ ଯାଉଛି, ଭାରି ବର୍ଷାକୁ ଯାଉଛି, ତା ପୂର୍ବରୁ 2 ଦିନ ପୂର୍ବରୁ 7 ତାରିଖରେ ମୁଁ ବୁଲେଟିନ୍ ରିଲିଜ୍ କରିଥିଲି ଯେ ସେଇ ଆମର ଯେଉଁ ଓଡ଼ିଶା ଲଘୁଚାପ ଯାଉଛି ଆଉ ତାହା ମଧ୍ୟ ଭାରି ବର୍ଷାକୁ ଯାଉଛି, ଆଉ କେଉଁ କେଉଁ ଅଞ୍ଚଳ ଆମର ହେଉଛି ଯେ ମହାନଦୀ ବେସିନ୍ ହେଉଛି, ପରବର୍ତ୍ତୀ ସମୟରେ କୁହାଗଲା ଯେ ମହାନଦୀରେ ନିଶ୍ଚୟ ସମସ୍ତ ଉପନଦୀ ଆଉ ସାଗର ନଦୀରେ ବର୍ଷା ପାଣି ଫୁଲିବାକୁ ଯାଉଛି, ଏହା ମଧ୍ୟ କହିଥିଲା ବନ୍ୟାର ଆଶଙ୍କା, ଏହା ମଧ୍ୟ ଲିଖିତ ଯାଇଥିଲା। ତେଣୁ ଦେଖନ୍ତୁ, ଗୋଟେ ବନ୍ୟା ଗୋଟେ ପରିଚାଳନା କହିବା, କୌଣସି ପ୍ରକାର ବିପଦ ଆପଦ ଯଦି ପରିଚାଳନା କରିବା, 2ଟି ଗୋଟେ ଜିନିଷ ଆସେ। ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ମ୍ୟାନେଜମେଣ୍ଟ, ହେଲା ଆଗରୁ ଆମେ କେତେ ମ୍ୟାନେଜ୍ କରିବା, ହେଲା ପରେ ଆମେ କରିବା। ବର୍ତ୍ତମାନ ଯଦି ଦେଖାଗଲେ ମ୍ୟାନେଜମେଣ୍ଟଟା ଯାହା ଦେଖାଯାଉଛି ଓଡ଼ିଶା, ବର୍ତ୍ତମାନ ବିପତ୍ତି ଆସିଲା ପରେ ମ୍ୟାନେଜମେଣ୍ଟ ହେଉଛି, ରେସ୍କ୍ୟୁ କରୁଛନ୍ତି, ରିଲିଫ୍ ଦେଉଛନ୍ତି, କରୁଛନ୍ତି, କିନ୍ତୁ ତା ଆଗରୁ ଯେତେବେଳେ କି ସତର୍କ ପାଣି ବର୍ଷାକୁ ଯାଉଥିଲା ସେତେବେଳେ ହୁଏତ ସେମାନେ ତ ଖୋଲିଲେ 8ଟା ଖୋଲିଲେ, ତା'ପରେ 30ଟା ଖୋଲିଲା, ତା'ପରେ 40ଟା ଖୋଲିଲେ, ମୁଁ ଜାଣିପାରୁନି କୌଣସି ସେଥିରେ କ'ଣ ରେସନାଲି କ'ଣ ରହିଛି। କିନ୍ତୁ ସାଧାରଣ ଲୋକ ହିସାବରେ ମୁଁ କହିବି ଯେ ଯଦି ରୁଲ୍ କର୍ଫ କହୁଛି ଯେ 6/21 ହେବା କଥା, ଯଦି ସେ ସମୟରେ ବା ଆମର ଆମ ପାଖରେ ଅଛି ଅଗଷ୍ଟର 12-15 ଦିନ ଅଛି, 15 ଦିନ ଥିଲା, ସେପ୍ଟେମ୍ବର ପୁରା ଥିଲା ବର୍ଷା, ପୁଣି ଆମର ଅକ୍ଟୋବର ମଧ୍ୟ ବର୍ଷା ହୁଏ, ତେଣୁ ଆମେ ସେତାକୁ ଏତେ ଦୂର ପାଣି ନ ରଖି ଆଉ ଆଶଙ୍କା ଆମକୁ ଭାରତୀୟ ପାଣିପାଗକୁ କନଫିଡେନ୍ସ ତାଙ୍କର ଫୋରକାଷ୍ଟରୁ କନଫିଡେନ୍ସ ନେଇ ନିଅନ୍ତୁ। ଯଦି ପ୍ରାଇଭେଟକୁ ସେମାନେ ମାନନ୍ତି ନାହିଁ ଭିନ୍ନ କଥା, ଯଦି ସରକାରଙ୍କର ପାଣିପାଗ ବିଭାଗକୁ ଯଦି ମାନିଥାନ୍ତେ, ହୁଏତ ସେ ପରିଚାଳନାରେ ସେମାନେ ଏତେ ଆଗରୁ ଟିକେ କମ୍ କରିଥାନ୍ତେ, ରୁଲ୍ କମ୍ ମାନିଥାନ୍ତେ, ପାଣି କମ୍ କରିଥାନ୍ତେ, ତାହେଲେ ବର୍ତ୍ତମାନ ଯେଉଁ ବନ୍ୟା ହେଲା, ଉପକୂଳ ବନ୍ୟା ହେଲା, ସେଟା ବର୍ଷା ସେଠି କିଛି ନାହିଁ, ବର୍ଷା ହେଲା ଗୋଟେ ଆଡ଼େ ଛତିଶଗଡ଼ରେ, କିନ୍ତୁ ଭୋଗିଲେ ହେଉଛି ଉପକୂଳ। ଆଜ୍ଞା, ତେଣୁ ଏଇଟା ଭାବୁଛି କିଛି ମୋର ଆପଣ ପ୍ରଶ୍ନ ଥିଲା, କାହିଁକି ସରକାର ଆଉ ଗୁରୁତ୍ୱ ଦେଉନାହାନ୍ତି, କେଉଁଠି ଅସୁବିଧା ରହୁଛି? ଯଦି ଆପଣ ସତର୍କ ସୂଚନା ଦେଲେ 9ରୁ 10-11 2 ଦିନ ହାତରେ ଥିଲା, 2 ଦିନ ପୁରା ଚୁପ୍ ବସିଗଲେ କାହିଁକି? ସେଟା ତ ମୁଁ କହିପାରିବିନି କାହିଁକି, ସେଥିରେ ମୁଁ କମେଣ୍ଟ କରି ନାହିଁ, କିନ୍ତୁ ଗୋଟେ ସାଧାରଣ କହିପାରିବି, ଆମ ଭଳିଆ ଲୋକ ଆମେ କହୁ ଯଦି ଆଗରୁ ଫୋରକାଷ୍ଟ ପାଉ। ଦେଖନ୍ତୁ ବର୍ତ୍ତମାନ କ'ଣ ଅସୁବିଧା ହେଉଛି, ବର୍ତ୍ତମାନ ଯୁଗର IT ଯୁଗରେ ଏତେ ଆପଣ ରିଅଲ୍ ଟାଇମ୍ରେ ଆପଣ ଖବର ପାଇପାରିବେ, ସିଡବ୍ଲ୍ୟୁସି ଅଛି ଆପଣ ପାଇପାରିବେ, ରିଅଲ୍ ଟାଇମ୍ର ମ୍ୟାନେଜମେଣ୍ଟଟାକୁ ମାଇଣ୍ଡ ସେଟ୍ ଦରକାର, ଆମର ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ଦରକାର। ଯଦି ମାଇଣ୍ଡ ସେଟ୍ ପରିବର୍ତ୍ତନ କରିବା, କେମିତି ଆମେ କରିବା, ଓନରସିପ୍ ନେବା, ବର୍ତ୍ତମାନ ଟେକ୍ନୋଲୋଜିଟାକୁ ଆଦର କରିବା, ସେଇ ହିସାବରେ ଆମେ ରିଅଲ୍ ଟାଇମ୍ ଜାଣିକରି କରିବା। ଆଡ଼ଭାନ୍ସ ଟେକ୍ନୋଲୋଜି ଆପଣଙ୍କ ପାଖରେ ଅଛି, ଆପଣ ମୁଁ ଟିକେ ସ୍କ୍ରିନ୍କୁ ଆଣିବା ପାଇଁ ଚାହୁଁଛି, ଆପଣ ଟିକେ ଦେଖାନ୍ତୁ, CWC ଆଉ ପାଣିପାଗ ବିଭାଗର 2ଟି ସତର୍କ ସୂଚନା ଥିଲା 9 ତାରିଖରେ ଏବଂ 10 ତାରିଖର, ଟିକେ ସ୍କ୍ରିନ୍କୁ ଆଣନ୍ତୁ, ଦେଖନ୍ତୁ ଇଏ ହେଉଛି, ଆପଣ ଦେଖିଦିଅନ୍ତୁ, ଇଏ ଆପଣଙ୍କର ତଥ୍ୟ, ପାଣିପାଗ ବିଭାଗର ତଥ୍ୟ, ସକାଳ 8:30 9 ତାରିଖରେ ଦେଖନ୍ତୁ, ଏଇଟା ଟୁଇଟ୍ ହେଇଛି 12:33 ପୁରା ତଳେ ଟାଇମ୍ ଅଛି, 9 ଅଗଷ୍ଟ 12:33 ଏଥିରେ କୁହାଯାଇଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଘନ ହେଉଛି, ଅବପାତରେ ପରିଣତ ହୋଇସାରିଛି ଏବଂ ଓଡ଼ିଶା ଉପକୂଳରେ ଆର ଏତେ ଆକ୍ଷାଂଶ, ଏତେ ଦ୍ରାଘିମାରେ ହେବ ବର୍ଷା ହେବ, ଇଏ ହେଉଛି CWC। ଦେଖନ୍ତୁ ଏଇ ପଥ କଥା ମୁଁ କହିବା ପାଇଁ, ଟିକେ ସ୍କ୍ରିନ୍ ରଖନ୍ତୁ, ଦେଖନ୍ତୁ ଏଇଠି ଲାର୍ଜ ଏକ୍ସେସ୍ ୱାଟର 60%ରୁ ମୋର କେଉଁ କେଉଁ ଜାଗା, ବ୍ଲୁ ଜାଗା ଗୁଡ଼ା ଦେଖନ୍ତୁ, ମାନେ ଓଡ଼ିଶା ପାଖାପାଖି ଏରିଆରେ ଅଧିକ ବର୍ଷା ହେବ, 60%ରୁ ଅଧିକ ପାଣି ରହିବ, ଏଇ ଯେଉଁ CWC ଇଏ ହେଉଛି 9 ତାରିଖ ଆଉ ଆଉ ଗୋଟେ ତଥ୍ୟ ଅଛି ଦେଖାନ୍ତୁ ଟିକେ, ଯେ 10 ତାରିଖରେ ମଧ୍ୟ କୁହାହେଇଛି, ଦେଖନ୍ତୁ ଏଇଠି ଯେଉଁ ଓଡ଼ିଶା ଉପରେ ଲେଖା ହେଇଛି, ଦେଖନ୍ତୁ CWC ଆଡ଼ଭାଇଜରିରେ ପୁରା କ୍ଲିଅରଲି ଲେଖା ହେଇଛି, ଇନ୍ଦ୍ରାବତୀ କଥା ଲେଖା ହେଇଛି, ତାପରେ ମହାନଦୀ, ଦେଖନ୍ତୁ ମହାନଦୀରେ ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଯେଉଁ ଯେଉଁ ଅବବାହିକାରେ, ସମ୍ବଲପୁର, ଏସବୁ ୱାଟର ଲେବୁଲ ଇଏ ବଢ଼ିବ, ଦେଖନ୍ତୁ ମେ ଆଉ ଟିକେ କ୍ଲୋଜ୍ରେ ଦେଖନ୍ତୁ ଯେ ଇଏ ରିଭର୍ସର ବଢ଼ୁଛି ବୋଲିକି କ୍ଲିଅରଲି ଲେଖା ହେଇଛି, ତ ଏଥିରେ ଆଉ କିଛି ଦ୍ୱିଧା ନାହିଁ ଯେ CWC ଏଠି ସତର୍କ କରିନାହାନ୍ତି, CWC କଲା, ପାଣିପାଗ ବିଭାଗ କଲା, ସତର୍କ ହେଲା, କିନ୍ତୁ ସରକାର ସଜାଗ ହେଲେନି। ସେଇ କଥା ମୁଁ ମୂଳରୁ କହୁଥିଲି ଯେ କାହିଁକି ସରକାର ସଜାଗ ହେଲେନି, ସରକାର 2011ରେ ଯେଉଁ ଭୁଲ କରିଥିଲେ ତା'ର ପୁନରାବୃତ୍ତି କଲେ କି?